ମୁଁ ବଞ୍ଚିବାକୁ ଚାହେଁ। ମୁଁ ମରିଗଲେ ମୋ ବାପା କଥା କିଏ ବୁଝିବ। ଏଭଳି ଦୁଃଖ ଭରା କଣ୍ଠରେ ସରକାରଙ୍କୁ ଗୁହାରି କରୁଛନ୍ତି 31 ବର୍ଷୀୟ ଗୌରୀ ଶଙ୍କର ତ୍ରିପାଠୀ। ସେ ଏବେ କିଡନୀ ରୋଗରେ ପୀଡ଼ିତ। ଆର୍ଥିକ ଅଭାବ ଅନଟନ ଯୋଗୁଁ ତାଙ୍କର ଚିକିତ୍ସା ହୋଇପାରୁନାହିଁ। ଲକଡାଉନ୍ ପୂର୍ବରୁ ବେଶ ଖୁସିରେ ଥିଲେ ଗୌରୀ ଶଙ୍କର। ଗାଡ଼ି କାମକୁ ଯାଇ ଯାହା କିଛି ରୋଜଗାର କରୁଥିଲେ ସେଥିରେ ପରିବାର ଆରାମରେ ଚଳିଯାଉଥିଲା। କିନ୍ତୁ ଲକଡାଉନ୍ ପରେ ପରେ ଦାଉସା ଜିଲ୍ଲା କିଡନୀ ରୋଗ। ସ୍ୱାସ୍ଥ୍ୟବସ୍ଥା ପୁରା କ୍ରିଟିକାଲ ଅଛି। ମୋର ଦୁଇଟି ଯାହା କିଡନୀ ଖରାପ ହୋଇଯାଇଛି। ମୁଁ ବଞ୍ଚିବାକୁ ଚାହୁଁଛି। ସରକାର ଯଦି ଆର୍ଥିକ ସହାୟତା ସହଯୋଗ କରିବେ ତାହେଲେ ମୁଁ ବଞ୍ଚିପାରିବି। ମୁଁ ବଞ୍ଚିଲେ ତ ମୋ ବାପା ବଞ୍ଚେଇବି, ନହେଲେ ମୁଁ ବଞ୍ଚେଇବି କେମିତି? ନିଜ ବାପା ତ ପୁରା ତାଙ୍କର ବି ଦେହ ଖରାପ ହେଇଗଲାଣି। ମୋତେ ଜଗି ଜଗିକିରି ଦେଖିକିରି ମୋତେ ରାତି ବି ନିଦ ହେଉନାହିଁ। ତାଙ୍କର ଆର୍ଥିକ ଅବସ୍ଥା ହେଇଛି ନାହିଁ। ଆମେ ସବୁ ଗାଁରେ ମାଗମୁଗି କରି 30-40 ହଜାର ଟଙ୍କା ଦେଲୁ। ସେ ଟଙ୍କାରେ ଏକା ଦେଖାଦେଖି କରୁଛନ୍ତି ଆଉ ବାପାଙ୍କ ମାଆଙ୍କ ଦେହ ମଧ୍ୟ ଖରାପ ହେଇଗଲା। କିଡନୀ ରୋପଣ ଓ ଚିକିତ୍ସା ପାଇଁ ଅନେକ ଗୁଡ଼ିଏ ଟଙ୍କାର ଆବଶ୍ୟକତା ଅଛି। ଅନ୍ୟପଟେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ମିଳିଥିବା କାର୍ଡ ବି କୌଣସି କାମରେ ଆସୁନାହିଁ ବୋଲି ଗୌରୀ ଶଙ୍କରଙ୍କ ବାପା କହିଛନ୍ତି। ଆପଣଙ୍କ ପାଖରେ ରାଷ୍ଟ୍ରୀୟ କାର୍ଡ ଅଛି, ତମେ ବ୍ୟବହାର କରୁଛନ୍ତି? ବ୍ୟବହାର ହେଇଛି, ଡାକ୍ତରଙ୍କୁ ଦେଖେଇଛି, ଡାକ୍ତର ଦେଖିଲେ ମଧ୍ୟ ବି ସହାୟତା ନାହିଁ କହୁନାହାନ୍ତି। କେଉଁ କେଉଁ ହସ୍ପିଟାଲ ଯାଇକି ଆପଣ ଦେଖେଇଛନ୍ତି? ମୁଁ ସେ ବାପା ଯାଇଛି, ଜୁଇଁ ପୁଅ ଯାଇକି ସବୁ କାର୍ଡ ଦେଖେଇଛନ୍ତି, ଦେଖିଲେ ମଧ୍ୟ ବି ସହାୟତା କରୁନାହାନ୍ତି ବୋଲିକିରି ପୁଅ ନିଜେ କହେ, ଜୁଇଁ ମଧ୍ୟ ନିଜେ କହନ୍ତି। ଏହାକୁ କେଉଁ ଡାକ୍ତର ମଧ୍ୟ ବି ସହାୟତା କରୁନାହାନ୍ତି ଆଉ ସରକାର କାହିଁକି କାର୍ଡ ଆମକୁ ଦେଇଛନ୍ତି? ନିଜ ପୁଅକୁ ବଞ୍ଚାଇବା ପାଇଁ ଗୌରୀ ଶଙ୍କରଙ୍କର ବାପା ମାଆ ସରକାରୀ ସାହାଯ୍ୟ ଲୋଡ଼ିବା ସହ ପ୍ରଶାସନ ଆଗରେ ଅନୁରୋଧ କରିଛନ୍ତି। ଏ ବିଷୟରେ ପଚାରିଲେ ଜିଲ୍ଲାପାଳ ସହିତ ଆଲୋଚନା କରି ସୁବିଧା ଯୋଗାଇବେ ବୋଲି କହିଛନ୍ତି ଧରାକୋଟ ବ୍ଲକ ବିଡିଓ। ଆମେ ତ ନଥିଲା ଲୋକ କୁଆଡ଼େ ଧରିଦେବୁ, ଛୋଟିଆ ମେଡିକାଲ ମାନଙ୍କୁ ନେଲୁ, ସବୁ ଗାଁ ବାଲା ବେଳେ ତାକୁ ଭୁବନେଶ୍ୱରଣୀୟ ସମ ହସ୍ପିଟାଲ ସେ ଯାହା ସବୁ ଡିଟେଲ ଖବର କହିବେ ବୋଇଲୁ, ପିଲାକୁ ଧରିକିରି ଗଲୁ। ମୋ ଜୁଇଁ ପୁଅ କୋରାପୁଟ ରହୁଛନ୍ତି, ତାଙ୍କେ ବି ଆସିଲେ, ଆସିକି ଧରିଗଲେ। ଆମର ତ କିଏ ଆଉ ନାହିଁ ସାହାଯ୍ୟ, ଜୁଇଁ ପୁଅ ଛୁଟି କରି ଆସିଲେ, ଜୁଇଁ ପୁଅ ଧରିଗଲେ ସମ ହସ୍ପିଟାଲକୁ ନେଇକି ସେଠି ରିପୋର୍ଟ ବାହାର କଲୁ, ଦୁଇଟା କିଡନୀ ଖରାପ ବୋଲି ବାହାରିଲା। ସରକାର କେମିତି ମୋ ପିଲାକୁ ଦେଲେ ମୋ ପିଲା ବଞ୍ଚିବ ବୋଲି ମୋର ନିବେଦନ କରୁଛି ସରକାରକୁ। ମୋର ଆଉ ନାହିଁ କିଏ ସାହା ବର୍ଷା, ମୋର ଗୋଟିକ ପିଲା, ସିଏ ସିନା ଆମକୁ ଖାନ୍ଦରେ ନେନ୍ତା। ମୋ ପିଲା ପଡ଼ିଛି, ଆମର ହାତ ଗୋଡ଼ ଭାଙ୍ଗି ଯାଉଛି, ଆମେ ଖିଆ ନାହିଁ ପିଆ ନାହିଁ, ଆମର ଚୁଲି ଲାଗିବାକୁ ନାହିଁ। ଯାଇକି ସେଟା ଇନକ୍ୱାରି କରିବି, ଖାଲି ତାକୁ କୁହନ୍ତୁ କମ୍ ସେ କମ୍ ଗୋଟେ ଲେଖାଟେ ରେଟିଂ କମ୍ପ୍ଲେଣ୍ଟ ଦେଇଦେଲେ ଆମେ ସେଟା ଫରଡ଼ା ସାର ସହିତ ଗୋଟେ କମ୍ୟୁନିକେସନ କରିବା ସୁବିଧା ହେବ। ପ୍ରଶାସନ ପକ୍ଷରୁ ସମସ୍ତ ସାହାଯ୍ୟ ଓ ସହଯୋଗ ମିଳିପାରିଲେ ଗୌରୀ ଶଙ୍କର ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବ ବୋଲି ପରିବାର ଲୋକେ ପ୍ରଶାସନକୁ ଗୁହାରି କରିଛନ୍ତି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।